ଇଡ଼କୋର ସେ ଯେଉଁ ଦାୟିତ୍ୱ ଖିଲାପ କରିଛନ୍ତି, ଚରମ ଦାୟିତ୍ୱହୀନତା ଯେଉଁମାନେ କରିଛନ୍ତି, ତାଙ୍କ ବିରୋଧରେ ଶକ୍ତ କାର୍ଯ୍ୟାନୁଷ୍ଠାନର ଆବଶ୍ୟକତା ରହିଛି ନା ନାହିଁ? ନା, ଯିଏ ବି ଦାୟିତ୍ୱରେ ଅବହେଳା କରିଛି କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବା ଦରକାର, କାହିଁକିନା ଏଇଟା ଛୋଟ କଥା ନୁହେଁ। ଏଗୁଡ଼ାକୁ କୌଣସି ସ୍ତରରେ ବି ଆକୁ ଏଡ଼େଇ ଦେଇ ହେବ ନାହିଁ। ରାଷ୍ଟ୍ରପତିଙ୍କ କାର୍ଯ୍ୟକ୍ରମଟା ଠିକ୍ ଭାବରେ ହେବ, ଶାସନ ବ୍ୟବସ୍ଥାର ସେଟା କ'ଣ ଦାୟିତ୍ୱ ନୁହେଁ, ସେଟା କେବଳ ବିଶ୍ୱବିଦ୍ୟାଳୟ କର୍ତ୍ତୃପକ୍ଷଙ୍କର ଦାୟିତ୍ୱ। ଉତ୍ତରଦାୟିତ୍ୱ ବ୍ୟବସ୍ଥାରେ ନିଶ୍ଚୟ କେଉଁ ଜାଗାରେ ଫେଲ୍ ମାରିଗଲା ସେହି ଲୋକମାନଙ୍କ ବିଷୟରେ ଆମର କିଛି କର୍ତ୍ତୃତ୍ୱ ନାହିଁ ନା। ମୁଁ ତ କହିପାରିବିନି ସେମାନେ କାହିଁକି ଯାଏ କାର୍ଯ୍ୟାନୁଷ୍ଠାନ ନେଇନାହାନ୍ତି, କାହା ଉପରେ ନେବେ, କ'ଣ କରିବେ। ମନ୍ତ୍ରୀମାନେ ହୁଅନ୍ତୁ ବା ସଚିବମାନେ, କାହିଁକି ସାମ୍ନାକୁ ଆସିକି ଏ ଉତ୍ତରଦାୟିତ୍ୱ ନେଉନାହାନ୍ତି? ମହାରାଜା ଶ୍ରୀରାମଚନ୍ଦ୍ର ଭଞ୍ଜଦେଓ ବିଶ୍ୱବିଦ୍ୟାଳୟର କୁଳପତି ପ୍ରଫେସର ସନ୍ତୋଷ କୁମାର ତ୍ରିପାଠୀଙ୍କ ସହ ଆମ୍ନା ସାମ୍ନା ଶନିବାର ସନ୍ଧ୍ୟା 7:30 ରେ।